ଯହିଁ ନାରୀ ତହିଁ ଲକ୍ଷ୍ମୀ ତହିଁ ସ୍ୱର୍ଗ ଧାମ, ଶ୍ମଶାନ ଯେ ଗୃହ ଯହିଁ ନାହିଁ ନାରୀ ନାମ। ଏପରି ନାରୀକୁ ଯେବା କରେ ଅନାଦର, ନିର୍ବୋଧ ରାକ୍ଷସ ସେଇ ପାଷଣ୍ଡ ପାମର। ଅର୍ଥାତ୍ ଦର୍ଶକ ବନ୍ଧୁ, ଏଇ ପଦ୍ୟାଂଶକୁ ଲେଖିଛନ୍ତି ଆମର କାଳଜୟୀ କବି ବ୍ୟାସକବି ଫକୀରମୋହନ ସେନାପତି। ତ ଏପରି ଲେଖିବାର ଅର୍ଥ କ'ଣ ନା, ତାର ଅର୍ଥ ହେଉଛି ଯହିଁ ନାରୀ ତହିଁ ଲକ୍ଷ୍ମୀ ତହିଁ ସ୍ୱର୍ଗଧାମ, ଶ୍ମଶାନ ଯେ ଗୃହ ଯହିଁ ନାହିଁ ନାରୀ ନାମ। ଅର୍ଥାତ୍ ଯେଉଁ ଗୃହରେ ନାରୀ ଅଛନ୍ତି ସେଠାରେ ଲକ୍ଷ୍ମୀ ନିଶ୍ଚିନ୍ତ ଅଛନ୍ତି, ଏବଂ ଯଦି ଲକ୍ଷ୍ମୀ ଅଛନ୍ତି ତାହେଲେ ତାକୁ ବୈକୁଣ୍ଠ ଲୋକ ମଧ୍ୟ କହିବା କିଛି ଅତ୍ୟୁକ୍ତି ହେବ ନାହିଁ। ସେ ହିଁ ବୈକୁଣ୍ଠ ଲୋକ ପ୍ରକୃତରେ। ଏବଂ ଯେଉଁ ଗୃହରେ ନାରୀଙ୍କର କୌଣସି ନାଁ ନଥାଏ, ନାରୀଙ୍କର କୌଣସି ଅସ୍ତିତ୍ୱ ନଥାଏ କିମ୍ବା ପରିଚୟ ନଥାଏ, ସେ ଗୃହ ଗୃହ ନୁହେଁ, ଅର୍ଥାତ୍ ସେ ଘର ମଶାଣି ସଦୃଶ। ତାପରେ କବି କ'ଣ କହିଲେ ନା, ଏପରି ନାରୀକୁ ଯେବା କରେ ଅନାଦର, ନିର୍ବୋଧ ରାକ୍ଷସ ସେଇ ପାଷଣ୍ଡ ପାମର। ଏଇଭଳି ନାରୀକୁ, ଏଇ ପତିବ୍ରତା ନାରୀ ଯିଏ ଅସମ୍ମାନ କରେ, ଯିଏ ବେଖାତିରି କରେ, ତାଠୁ ଭଳି ନିର୍ବୋଧ ବୋଧହୁଏ ଦୁନିଆରେ ଆଉ କେହି ନାହାନ୍ତି। ସେଥିପାଇଁ ବ୍ୟାସକବି ଫକୀରମୋହନ ସେନାପତି ଏଇ ସୁନ୍ଦର ଲେଖାଟି ଲେଖିକି ଆମର ଜନମାନସ ପଟରେ ଛାପ କରିକି ଛାଡ଼ି ଦେଇ ଯାଇଛନ୍ତି। ସେଇଥିପାଇଁ ସଦାସର୍ବଦା ଏଇ ଉକ୍ତିଟି ମନେ ରଖିଥିବେ, ଯହିଁ ନାରୀ ତହିଁ ଲକ୍ଷ୍ମୀ ତହିଁ ସ୍ୱର୍ଗଧାମ, ଶ୍ମଶାନରେ ଗୃହ ଯହିଁ ନାହିଁ ନାରୀ ନାମ। ଏପରି ନାରୀକୁ ଯେବା କରେ ଅନାଦର, ନିର୍ବୋଧ ରାକ୍ଷସ ସେଇ ପାଷଣ୍ଡ ପାମର। ସଦାସର୍ବଦା ଏଇ ଉକ୍ତିକୁ ମନେ ରଖିବାର ଅଛି, ତାହେଲେ ଆପଣମାନେ ଏ ବିଷୟରେ କିଛି କିଛି ଜ୍ଞାନ ପାଇପାରିବେ। ତ ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଣିଥିଲି, ତ ମୁଁ କିଛି ଜାଣିବାର ଅଛି ମଧ୍ୟ ଏଇ ଭିଡ଼ିଓରୁ। ତ ଏମିତି କିଛି ଭିଡ଼ିଓ ଜାଣିବା ପାଇଁ ଇଚ୍ଛା ହେଲେ ସେ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତାହେଲେ ଯାଇ ଏଇଭଳି କିଛି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ମୋର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ମୋର ଚ୍ୟାନେଲ୍ ନାଁ ହେଉଛି JSSE, ଟିକେ ସ୍ପେସ୍ ଦେଇଦେବେ, TV, search କରିଦେବେ, ମୋର ଭିଡ଼ିଓ ସବୁ ପଳେଇ ଆସିବ। ବାସ୍, ଏତିକି କହିବାର ଥିଲା ଏବଂ ଶେଷରେ ଜୟ ଶ୍ରୀରାମ।